Hello friends, welcome to my YouTube channel. ସକାଳୁ ଝାଡ଼ୁ କରି ଯାଇଥିଲି, ଦେଖିଲି ଗୋଟେ କଙ୍କଡ଼ା। ସୁମନକୁ ଡାକିଲି, କହିଲି, "ଆସ ଦେଖିବୁ କଙ୍କଡ଼ା ବାଲ୍ଟିରେ କେମିତି ପହଁରୁଛି।" ସୁମନ ଦେଖିକି ପୁରା ଖୁସି ହେଇଗଲା। ସବୁଥର ବର୍ଷା ଦିନେ କଙ୍କଡ଼ା ଦେଖାଦିଏ, ହାତ ଦେଲେ ଚିମଟି ଦବ। ମୋ ପୁଅକୁ କହିଲି, "ଯା, ଏ କଙ୍କଡ଼ାଟାକୁ ବାହାରେ ଛାଡ଼ି ଦେଇକି ଆସେ, ନହେଲେ ସେ ମରିଯିବ।" ସିଏ ବାଲ୍ଟିଟା ନେଇକି ଉଜାଡ଼ି ଦେଲା। ଏତେ ଜୋରସୋରେ ଉଜାଡ଼ିଲା ଯେ ମୋତେ ଲାଗିଲା ସେ ଏକାଥରେ ମରିଯିବ। କଙ୍କଡ଼ା ଯେଉଁ ଏମିତି ପଡ଼ି ରହିଲା, ମୋତେ ଲାଗିଲା ସେ ମରିଗଲା। ତାପରେ ମୁଁ ତାକୁ କାଠିଟେ ଆଣିକି ଟିକେ ଚାଳିଦେଲି। ଯାହା ହଉ, ବଞ୍ଚିଛି କଙ୍କଡ଼ା, ଚାଲୁଛି ଧୀରେ ଧୀରେ। ଆମ ସାର୍ ଆଣିଥିଲେ ଇଟଲି ଘୁଗୁନି। ମୁଁ ଗାଧେଇକି ଆସିକି ତାକୁ ଖାଇନେଲି। ଇଟଲି ଘୁଗୁନି ମୋତେ ବହୁତ ବଢ଼ିଆ ଲାଗେ। ବାଃ, ଟେଷ୍ଟି ଲାଗୁଛି ତ। ଡ୍ୟୁଟିରୁ ଆସିଲା ବେଳେ ଶାଗ ନେଇକି ଆସିଥିଲେ। ମୁଁ ତାକୁ ଧୋଇ ଧୋଇ କରିକି ପୁରା କାଟି ନେଇଛି। ପିଆଜ, ଲଙ୍କା, ରସୁଣ ତାକୁ ମଧ୍ୟ କାଟି ଶାଗ ଭାଜିକି ପଖାଳ ଆଉ ଶାଗ ବାଢ଼ି ନେଲି। ମୁଠେ ପଖାଳକୁ ଢୋକେ ତୋରାଣୀ, ବଢ଼ିଆ ଲାଗେ ନା ପଖାଳ? ତା ସାଙ୍ଗକୁ ଯଦି ଶାଗ, ଆହୁରି ମଜା ଆସିଯାଏ। ହେଇ, ଟାଇମ୍ ଆସିକି ବାଜିଲାଣି 10:25। ଏ ପିଲା ଆଜି ବୋଧେ ଅଙ୍ଗନବାଡ଼ି ଯିବନି। ଏପର୍ଯ୍ୟନ୍ତ ବସିଛି। ହଁ, ଠକ ମାରୁଛି। କ'ଣ କହୁଛି ସୁମନ ଦେଖ। ବେଚାରାକୁ ଥକାଇ କରିଦିଅନ୍ତୁ, ଯାଇଥିବ ସବୁ।